ନମସ୍କାର, ମୁଁ ସୁଦର୍ଶନ ମିଶ୍ର, motivational speaker, personality development trainer, business and educational coach। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ମାଧ୍ୟମରେ, ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଏ ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍ସକୁ ଯେଉଁମାନେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆଗ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ଆମେ ଏ ୱାର୍ଲଡର ଯେତେ ସବୁ ସକ୍ସେସଫୁଲ୍ ଲୋକ ଅଛନ୍ତି, ସେମାନଙ୍କ ଜୀବନର ଯେଉଁ ସକ୍ସେସ୍ ରୁଲ୍ସ ଅଛି, ସେମାନେ କେମିତି ସଫଳତାର ହାଏଷ୍ଟ ଜାଗାରେ ପହଞ୍ଚିଛନ୍ତି, ସେ ସବୁ ଜିନିଷକୁ ସହଜ ଏବଂ ସରଳ ଆକାରରେ ଏ ଚ୍ୟାନେଲରେ ଆମେ ଡିସ୍କସ୍ କରିବା। ପ୍ରତ୍ୟେକ ଦିନେ ଦୁଇ ଦିନରେ ଏସବୁ ଜିନିଷକୁ ଭଲ ଭାବରେ ଆମେ ଆଲୋଚନା କରିବା, ତାକୁ ଆମ ଜୀବନରେ ଲଗାଇବା ପାଇଁ ମଧ୍ୟ ଚେଷ୍ଟା। ଆସନ୍ତୁ, ପ୍ରଥମେ ଏ ପଙ୍କ୍ତିଟିକୁ ମୁଁ ପଢ଼ୁଛି, ଏ କୋଟ୍ସଟିକୁ ପଢ଼ୁଛି, ବୁଝନ୍ତୁ ଏବଂ ଆକୁ ମୁଁ ସହଜ ସରଳ ଆକାରରେ ଆପଣଙ୍କ ସାମ୍ନାକୁ ଆଣିବି। ଆକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବେ। ଏ କୋଟ୍ସଟି ହେଉଛି, "Those who understand the law of nature never aim small. Those who understand the law of nature never aim small." It's a life changing quote. ଜୀବନରେ ଆପଣଙ୍କର ସକ୍ସେସ୍ରେ, ଜୀବନରେ ଆପଣଙ୍କୁ ହାଏଷ୍ଟ ପୋଜିସନରେ ପହଞ୍ଚିବା ପାଇଁ ଏ କୋଟ୍ସ ବହୁତ ଅଧିକ ସାହାଯ୍ୟ କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଲୋକ ଯିଏ ସଫଳତାର ସୋପାନରେ ପହଞ୍ଚେ, ଗୋଟେ ସଫଳତାର ହାଏଷ୍ଟ ଲେବୁଲରେ ପହଞ୍ଚେ, ତାର ଶାରୀରିକ ଶକ୍ତି ତାକୁ ସାହାଯ୍ୟ କରେନି, ତାର ମାନସିକ ଶକ୍ତି ତାକୁ ସାହାଯ୍ୟ କରେ। ତାର ମେଣ୍ଟାଲ ପାୱାର, ତାର ୱିଜଡମ୍ ତାକୁ ସାହାଯ୍ୟ କରେ ସେ ହାଏଷ୍ଟ ପୋଜିସନରେ ପହଞ୍ଚିବା ପାଇଁ। ମାଇଣ୍ଡର ଯେଉଁ ବ୍ଲକେଜ୍ ଅଛି, ଯେଉଁ ନେଗେଟିଭ୍ ସବୁ ଆଜମ୍ପସନ୍ ଆଗରୁ ଆମେ ଧରିକି ରଖିଛନ୍ତି, ସେସବୁ ଜିନିଷକୁ ରିଲିଜ୍ ହେବା ବହୁତ ଆବଶ୍ୟକ। ଏ କୋଟ୍ସରେ ସେସବୁ ଜିନିଷକୁ ବୁଝି ଆମେ ଆମ ମାଇଣ୍ଡରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ଲକେଜ୍ ଆଜି ହଟେଇବା। ଆମ ମାଇଣ୍ଡରେ ଥିବା ଗୋଟେ ନେଗେଟିଭ୍ ଧାରଣାକୁ ଏ କୋଟ୍ସ ମାଧ୍ୟମରେ ଆମେ ହଟେଇବା। କ'ଣ କହୁଛନ୍ତି ନା, "Those who understand the law of nature, they never aim small." ନେଚରର ରୁଲ୍କୁ ବୁଝିଛନ୍ତି, ସେମାନେ ଜୀବନରେ କେବେ ବି ଛୋଟ ଏମ୍ ରଖନ୍ତି ନାହିଁ, ଛୋଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଜୀବନରେ ନେଚରର ଲକୁ ବୁଝିଛନ୍ତି, ସେମାନେ ଜୀବନରେ କେତେବେଳେ ବି ଛୋଟ ଏମ୍ ରଖନ୍ତି ନାହିଁ। ଆପଣମାନେ ଥରେ ଚିନ୍ତା କରନ୍ତୁ। ଗୋଟେ ସୁନ୍ଦର କୋଟ୍ସ ଅଛି, ଲୋକମାନେ ବେଶୀ ସଫଳ ଏଥିପାଇଁ ହୁଅନ୍ତିନି। ଭଲ ଭାବରେ ମୁଁ କ'ଣ କହୁଛି, ଡିପ୍କି ଯିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମଧ୍ୟ ଏ ଜିନିଷକୁ ଭଲ ଭାବରେ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ନାଇଁ, ଲୋକମାନେ ଜୀବନରେ ବହୁତ ବଡ଼ ଆଚିଭମେଣ୍ଟ କରିପାରନ୍ତି ନାହିଁ, ତାର କାରଣ ହେଉଛି ଯେ ସେମାନେ ଛୋଟ ଜିନିଷ ସେଟ୍ କରନ୍ତି, ତାକୁ ଆଚିଭ୍ କରନ୍ତି। ଆଉ ଥରେ କହୁଛି, ଅଧିକାଂଶ ଲୋକ ଜୀବନରେ ବହୁତ ବଡ଼ ଧରଣର ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ, କାରଣ ସେମାନେ ଛୋଟ ଗୋଲ୍ ସେଟ୍ କରନ୍ତି, ତାକୁ ଆଚିଭ୍ କରନ୍ତି। ତାଠାରୁ ବହୁତ ଭଲ ହୁଅନ୍ତା ସେମାନେ ବରଂ ବଡ଼ ଗୋଲ୍ ସେଟ୍ କରନ୍ତେ, ଫେଲ୍ ହୁଅନ୍ତେ। ଗୋଟେ ପିଲାଟେ 15-20 ହଜାର ଟଙ୍କାର ଚାକିରିଟେ ପାଇଁ ଚେଷ୍ଟା କରୁଛି। ସେ ଗୋଲ୍ ସେଟ୍ କରୁଛି, 20,000 ଟଙ୍କା ରୋଜଗାର କରୁଛି। ସେ ତା ଦେହରେ ହାପି ଯେ ମୁଁ ମୋ ଏମ୍ ରଖିଥିଲି 20,000 ଇନକମ୍ କରିବି। ସେଥିପାଇଁ ସେ ଜୀବନରେ ବହୁତ ବଡ଼ ଆଚିଭମେଣ୍ଟ କରିପାରେ ନା। କିନ୍ତୁ ସେ ଜାଣେନି ତାର ଏନର୍ଜି କେତେ, ସେ ଜାଣେନି ତାର କାପାସିଟି କେତେ, ସେ ଜାଣେନି ତାର ପୋଟେନ୍ସିଆଲ୍ କେତେ, ସେ ଜାଣେନି ତାର ପସିବିଲିଟି କେତେ। ସେ ଜୀବନରେ କେଉଁ ଜାଗାକୁ ଯାଇପାରିଥାନ୍ତା, ଜୀବନରେ ହାଏଷ୍ଟ ଲେବୁଲକୁ ଯାଇପାରିଥାନ୍ତା। କିନ୍ତୁ ସେ କ'ଣ କଲା? ଗୋଟେ ଛୋଟ ଗୋଲ୍ ଭିତରେ ସେଟ୍ କରି ସେ ନିଜକୁ ରଖିଦେଲା। ବହୁତ ଭଲ ହେଇଥାନ୍ତା ସେ ଯଦି ଗୋଟେ ବଡ଼ ଧରଣର ଗୋଲ୍ ସେଟ୍ କରିଥାନ୍ତା, ବରଂ ତାକୁ ମିସ୍ କରିଯାଉ, କିନ୍ତୁ ଆଟଲିଷ୍ଟ ତା ପାଖାପାଖି ପହଞ୍ଚାଇଥାନ୍ତା। ଯଦି ଚେଷ୍ଟା କରିଥାନ୍ତା, ଚାଲ ମୁଁ 2 ବର୍ଷ ପରେ କି 5 ବର୍ଷ ପରେ 1 ଲାଖ୍ରେ ଯାଇ ପହଞ୍ଚିବି, ମନ୍ଥଲି ମୋର ଇନକମ୍ 1 ଲାଖ୍ ହେବ। ଯେତେବେଳେ ଗୋଲ୍ ସେଟ୍ କରିକି 5 ବର୍ଷ ଯାଏଁ ଟ୍ରାଏ କରିବ, ନିଶ୍ଚିତ ଭାବରେ ପସିବିଲିଟି ତ ଏଇଆ କହୁଛି, ଯଦି ସେ ଲକ୍ଷେ ଟଙ୍କା ରୋଜଗାର ନ କରିପାରୁଛି, 70-80 ହଜାର ତ ନିଶ୍ଚିତ ରୋଜଗାର କରିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଜାଗାରେ ବଡ଼ ଗୋଲ୍ ସେଟ୍ କଲା, ତାକୁ ଆଚିଭ୍ କରିପାରିଲା ନାହିଁ, ସେ ଯେତିକି ସକ୍ସେସଫୁଲ୍ ହେଲା, ଗୋଟେ ଜାଗାରେ ଛୋଟ ଗୋଲ୍ ସେଟ୍ କଲା, ସେ ତାକୁ ଆଚିଭ୍ କଲା, କେଉଁଟା ତା ପାଇଁ ଭଲ? ନିଶ୍ଚିତ ଭାବରେ ଆପଣମାନେ କହିବେ, ବରଂ ବଡ଼ ଗୋଲ୍ ସେଟ୍ କରାଯାଉ, ତା ପାଇଁ ପ୍ରୟାସ କରାଯାଉ, ବରଂ ଆପଣ ମିସ୍ କରିଗଲେ ମଧ୍ୟ ଯେତିକି ସକ୍ସେସ୍ ମିଳିବ, that is enough. ତେଣୁ ନେଚରର ନିୟମ ହେଉଛି କ'ଣ? ନେଚରର ନିୟମ ହେଉଛି ଏଇଆ। ମୁଁ ବହୁତ ଡିପ୍କି ଯିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ହାଲକା ହାଲକା ଜିନିଷ ବୁଝିଲେ ଆପଣ ଜୀବନରେ କୌଣସି ପରିବର୍ତ୍ତନ ହେବନି। ଆପଣ ଯଦି ଏ ଜିନିଷକୁ ନ ବୁଝିପାରୁଛନ୍ତି, ଆଉ ଥରେ ଶୁଣନ୍ତୁ। ଏ ଭିଡ଼ିଓକୁ ଡାଉନଲୋଡ଼ କରି ଦୁଇଥର ତିନି ଥର ଶୁଣନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନେଚରର ନିୟମ ହେଉଛି, all the things are plentily available. ସବୁ ଜିନିଷ ପ୍ରଚୁର ପରିମାଣରେ ଅଛି। ତେଣୁ ଯେଉଁ ଲୋକ ନେଚରର ଏ ନିୟମକୁ ଜାଣିଛି ଯେ all the things are plentily available, ସେ ଜୀବନରେ କେବେ ବି ଛୋଟ ଏମ୍ ରଖିବ ନାହିଁ। ସେଥିପାଇଁ those who know the law of nature, they never aim small. ଯେଉଁମାନେ ନେଚରର ନିୟମକୁ ଜାଣିଛନ୍ତି, ସେମାନେ କେବେ ବି ଜୀବନରେ ଛୋଟ ଆଶା ରଖିବେ ନାହିଁ, ଛୋଟ ଏମ୍ ସେଟ୍ କରିବେ ନାହିଁ, ଛୋଟ ଗୋଲ୍ ସେଟ୍ କରିବେ ନାହିଁ। କାରଣ ସେ ଜାଣିଛନ୍ତି ନେଚରରେ ସବୁ ଜିନିଷ ପ୍ଲେଣ୍ଟିଲି ଆଭେଲେବୁଲ୍, ଜବ୍ ପ୍ଲେଣ୍ଟିଲି ଆଭେଲେବୁଲ୍। ଆମକୁ ସେ ହିସାବରେ ଯୋଗ୍ୟ ହେବାକୁ ପଡ଼ିବ, ଆମର ଯୋଗ୍ୟତାର ପାତ୍ରତା ବଢ଼େଇବାକୁ ପଡ଼ିବ। ଆ ପୂର୍ବରୁ ମୁଁ ଆପଣ ସୁଦର୍ଶନ ମିଶ୍ର ମୋଟିଭେସନ୍ ଦେଖନ୍ତୁ, ତା ଦେହରେ ମଧ୍ୟ ମୁଁ ଏ ଭିଡ଼ିଓ ରଖିଛି ଯେ ଆମେ ଯାହା ଚାହାନ୍ତି କାହିଁକି ପାଆନ୍ତି ନାହିଁ। ଆମେ ସେଥିପାଇଁ ପାଆନ୍ତି ନାହିଁ କାରଣ ଆମକୁ ପାତ୍ରତା ନଥାଏ, ଆମର ସେ କ'ଣ ଥାଏ ନା ସେ ଯୋଗ୍ୟତା ନଥାଏ। ଆମକୁ ଯୋଗ୍ୟତା ବଢ଼େଇବାକୁ ପଡ଼ିବ। କିନ୍ତୁ ଜବ୍ ଆଭେଲେବୁଲ୍ ଅଛି, ମନି ଅଲରେଡ଼ି ଆଭେଲେବୁଲ୍ ଅଛି। ଯଦି ନାହିଁ, କୋଟି କୋଟି ଲୋକ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଷ୍ଟାଣ୍ଡାର୍ଡ଼ ବେସ୍ର ଲୋକ ମାସକୁ 2 ଲକ୍ଷ, 2.5 ଲକ୍ଷ, 5 ଲକ୍ଷ ରୋଜଗାର କରୁଛନ୍ତି। କେମିତି ଯଦି ପଇସା ନାହିଁ? ଆପଣ କହିବେ ପିସ୍ ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ। ଆପଣ ଥରେ ଆଖି ବୁଲେଇ ଦେଖନ୍ତୁ, ବହୁତ ଲୋକ ଖୁସିରେ ଅଛନ୍ତି। ମନି ଅଛି, ଜବ୍ ଅଛି, ହାପିନେସ୍ ଅଛି, ସକ୍ସେସ୍ ଅଛି। ଯଦି ନଥାନ୍ତା, ତାହେଲେ ଏତେ ଲୋକ କେମିତି ହେଉଛନ୍ତି? ଫୁଡ଼୍, ଖାଦ୍ୟ ଆପଣ ଦେଖନ୍ତୁ, ଯଦି 10 ବର୍ଷ ପୂର୍ବରୁ ଯାଆନ୍ତି, ଯେତିକି ଲୋକ ଥିଲେ, 10 ବର୍ଷ ଭିତରେ ତାର ଦେଢ଼ ଗୁଣ ଲୋକ ହୋଇଯାଇଛନ୍ତି। କେବଳ ଖାଦ୍ୟ କ'ଣ ଆଭେଲେବୁଲ୍ ନାହିଁ, ବରଂ ଖାଦ୍ୟ ବେଶୀ ହେଉଛି। ଲୋକଙ୍କ ପାଖରେ ଭରପୁର ଖାଦ୍ୟ ଅଛି। ବହୁତ କମ୍ ଲୋକ ପାଖରେ, ଯାହା ପାଖରେ ଖାଦ୍ୟ ମିଳୁନି, ସେ ତ ଅଲଗା କଥା, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଉଛି। କିନ୍ତୁ ଆପଣଙ୍କୁ ଲାଗୁଛି ମାର୍କେଟରେ କେତେବେଳେ ବିଲକୁଲ ଖାଦ୍ୟ ସରିଯାଉଛି? ଆପଣ ଦେଖନ୍ତୁ, ଯେତେ ଲୋକ ବଢ଼ୁଛନ୍ତି, ଖାଦ୍ୟର ବ୍ୟବସ୍ଥା ମଧ୍ୟ ସେତେ କରାଯାଉଛି। ଆସୁଛି କେଉଁଠୁ? ନେଚରର ନିୟମ ସେୟା। ନେଚରର ନିୟମ କ'ଣ? All the things are plentily available. ଇଏ ଆମ ଉପରେ ନିର୍ଭର କରୁଛି ଆମେ କେତେ ନେଇପାରୁଛନ୍ତି। ଆଉ ଆମେ କାହିଁକି ନେଇପାରୁନାହାନ୍ତି ନା ଆମର due to our mental blockage. ଆମେ କ'ଣ ଭାବି ନେଉଛନ୍ତି ନା ସଂସାରରେ ଜିନିଷ ଆଭେଲେବୁଲ୍ ନାହିଁ, ଚାକିରି ଆଭେଲେବୁଲ୍ ନାହିଁ, ପଇସା ସହଜ ନୁହଁ, ଇନକମ୍ କରିବା ସହଜ ନୁହଁ, ପିସ୍ ହାପିନେସ୍ ନା, ଜୀବନ ମାନେ ଅସୁବିଧା ଅଛି, ସବୁବେଳେ ଦୁଃଖ ଅଛି, ବହୁତ କମ୍ ଲୋକଙ୍କ ଭାଗ୍ୟରେ ସୁଖ ଅଛି। ଏ ଭୁଲ ଧାରଣା। ଆମେ ଯେମିତି ଭାବୁଛନ୍ତି, ଆମ ଲାଇଫରେ ସେମିତି ଜିନିଷ ଆସୁଛି। ଆଉ ଯଦି ଥରେ କୌଣସି ଲୋକ ଏ ନେଚରର ନିୟମକୁ ଭଲ ଭାବରେ ବୁଝି ଯାଇପାରେ ଯେ ସବୁ ଜିନିଷ ଫ୍ରିଲି ଆଭେଲେବୁଲ୍ ଅଛି, ମୋ ପାଇଁ ତ ନିଶ୍ଚିତ ଅଛି, ମୁଁ କହିପାରିବିନି ଆଉ କାହା କଥା ପାଇଁ। କାରଣ ଯଦି ଆମେ କାହାକୁ ଦେଖୁଛନ୍ତି, କୌଣସି ଲୋକ ଅସୁବିଧାରେ ଅଛି, ତା ପାଖରେ କୌଣସି ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ହାପିନେସ୍ ନାହିଁ, ତାର ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ଅଛି, ସେ ତାର ବିଚାରଧାରା, ତାର ଯେ କାର୍ଯ୍ୟପ୍ରଣାଳୀ ଯୋଗୁଁ ସେ ସବୁ ଜିନିଷ ଆକର୍ଷିତ କରିଛନ୍ତି। ମୁଁ ଯଦି ମୋ ବିଚାରଧାରା, ମୋର କାର୍ଯ୍ୟପ୍ରଣାଳୀ, ମୋର ଥଟ୍ସ ପ୍ରୋସେସ୍କୁ ଆନାଲିସିସ୍ କରିବି, ମୁଁ କେଉଁ ଲେବୁଲ୍ରେ ଅଛି, ସେ ହିସାବରେ ମୋ ଜୀବନରେ ସବୁ ଜିନିଷ ଆଟ୍ରାକ୍ଟ ହେବ। ମୁଁ ଯଦି ପରଫେକ୍ଟଲି ସବୁ ଜିନିଷକୁ ମ୍ୟାନେଜ୍ କରୁଛି, ମୋର ମାଇଣ୍ଡ ଯଦି ପଜିଟିଭ୍ ଅଛି, ମୁଁ ଯଦି ୱାର୍କଫୁଲ୍ ଅଛି, କାମ କରୁଛି, ମୁଁ ଯଦି ସହି ଡିରେକ୍ସନରେ ଅଛି, ନିଶ୍ଚିତ ଭାବରେ କାହାକୁ ମିଳୁ ନ ମିଳୁ ମୋତେ ସବୁ ଜିନିଷ ମିଳିବ। କାରଣ ନେଚରର ରୁଲ୍ ହେଉଛି everything is plentily available. ଆପଣ ସେସବୁ ଜିନିଷକୁ ନେଇପାରୁଥିବା ଦରକାର। କେମିତି ନେବେ ନା ନିଜର ପାତ୍ରତା ବଢ଼ାଇବେ। ଶାରୀରିକ ହିସାବରେ ଆପଣ ଫିଟ୍ ରହିବେ, ମାନସିକ ହିସାବରେ ଫିଟ୍ ରହିବେ, କାର୍ଯ୍ୟ ଉପରେ ଧ୍ୟାନ ଦେବେ, ପରିଶ୍ରମ କରିବେ। ଯଦି ଆପଣ ଏସବୁ ଜିନିଷ କରୁଛନ୍ତି, ନିଶ୍ଚିତ ଆପଣ ପ୍ରାପ୍ତ କରିବେ। ଆପଣ ଯଦି ଆପଣଙ୍କର ଯୋଗ୍ୟତା ବଢ଼ାଉଛନ୍ତି, ସବୁ ଜିନିଷ ଆପଣ ପ୍ରାପ୍ତ କରିପାରିବେ। ସିମ୍ପଲ୍ ଜିନିଷ ମୁଁ ଆପଣ ବାର ବାର କହୁଛି। ଯଦି ସକ୍ସେସ୍ ନଥାନ୍ତା, ଏ ଦୁନିଆରେ ଏତେ ଲୋକ କେମିତି ସକ୍ସେସ୍ ହେଲେ? ନୂଆ ନୂଆ ଲୋକ ଆହୁରି ବାହାରୁଛନ୍ତି ସବୁବେଳେ। ଲୋକଙ୍କ ପାଖରେ, କିଛି ଲୋକ ପାଖରେ ପ୍ରଚୁର ପଇସା ଆସୁଛି। ପ୍ରତ୍ୟେକ ବର୍ଷ ତାଙ୍କର କିଛି କିଛି ନୂଆ ଆଇଏଏସ୍ ବାହାରୁଛନ୍ତି, କିଛି ଓଏଏସ୍ ବାହାରୁଛନ୍ତି, କିଛି ପିଓ ବାହାରୁଛନ୍ତି। ୟୁଟ୍ୟୁବର୍ସ ଦେଖନ୍ତୁ, କେତେ ଟପ୍ କ୍ଲାସ୍ର ସ୍ପିକର ସବୁ ଆସୁଛନ୍ତି। ଯେଉଁମାନେ ସେଥିପାଇଁ ରେଡ଼ି ହେଉଛନ୍ତି, ଯେଉଁମାନେ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେ ସବୁ ଜିନିଷ ଆଚିଭ୍ କରୁଛନ୍ତି। ତେଣୁ ନେଚରର ରୁଲ୍ ହେଉଛି everything is plentily available. କେବେ ବି ଭାବନ୍ତୁ ନାହିଁ ଏ ଜିନିଷ ନାହିଁ ବୋଲି। କାରଣ ଆପଣଙ୍କ ମାଇଣ୍ଡ ସେଟ୍ ହିଁ ଆପଣଙ୍କ ଲାଇଫ୍ କ୍ରିଏଟ୍ କରେ, ଆପଣଙ୍କର ସୋଚ୍ ହିଁ ଆପଣଙ୍କ ଜୀବନ ତିଆରି କରେ। ଆପଣ ଯଦି ଥରେ ଭାବି ନେଉଛନ୍ତି ନା ଏ ଜିନିଷ ସବୁ ବହୁତ କଷ୍ଟରେ ମିଳେ, ଏ ଜିନିଷ ପ୍ଲେଣ୍ଟିଲି ଆଭେଲେବୁଲ୍ ନାହିଁ ବୋଲି, ଆପଣଙ୍କୁ ବହୁତ ଅସୁବିଧା ହେବ ଏସବୁ ଜିନିଷ ପ୍ରାପ୍ତ କରିବାରେ। କାରଣ ଆପଣ ଯେକୌଣସି ଜିନିଷ କରିବେ ନା, ଫାଷ୍ଟ ଆପଣ ମାଇଣ୍ଡ ହିଁ ଆପଣଙ୍କୁ ଅଟକେଇବ। ସବୁ ଜିନିଷ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି। ଆମକୁ ସେସବୁ ଜିନିଷ ହିସାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ପ୍ରଥମତଃ ନିଜ ମାଇଣ୍ଡ ସେଟ୍ ଏ ଜିନିଷକୁ ବଦଳାଇବାକୁ ପଡ଼ିବ। ହଁ, everything is plentily available. ମୋ ଉପରେ ନିର୍ଭର କରୁଛି ମୁଁ ଆକୁ ନେଇପାରିବି କି ନ ନେଇପାରିବି। ତେଣୁ ଯେଉଁ ଲୋକ ଏସବୁ ଜିନିଷକୁ ଥରେ ବୁଝି ଯାଉଛି, ଯେ ଲ ଅଫ୍ ନେଚରକୁ ବୁଝିପାରୁଛି, ସେ ନିଶ୍ଚିତ ଭାବରେ ଯେତେବେଳେ ବି ଏମ୍ ସେଟ୍ କରିବ, ଗୋଲ୍ ସେଟ୍ କରିବ, ବିରାଟ ଧରଣର ଗୋଲ୍ ସେଟ୍ କରିବ। ସେ ଜୀବନରେ କେବେ ବି ଛୋଟ ଏମ୍, ଛୋଟ ଗୋଲ୍ ସେଟ୍ କରିବ ନାହିଁ। କାରଣ ସେ ଜାଣିଛି, ଦୁନିଆରେ ଯଦି ସବୁ ଜିନିଷ ଆଭେଲେବୁଲ୍ ଅଛି, ଦୁନିଆରେ ଯଦି ଏଭ୍ରିଥିଙ୍ଗ is ପ୍ଲେଣ୍ଟିଲି ଆଭେଲେବୁଲ୍, ପ୍ରଚୁର ପରିମାଣରେ ଅଛି, ପଇସା ହେଉ, ସଫଳତା ହେଉ, ସ୍ୱାସ୍ଥ୍ୟ ହେଉ, ଆନନ୍ଦ ହେଉ, ଖୁସି ହେଉ, ଯଦି ଏଭ୍ରିଥିଙ୍ଗ is ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି, why I can not take? ମୁଁ କାହିଁକି ନେଇପାରିବିନି? ନିଶ୍ଚିତ ଭାବରେ ନେଇପାରିବି। ନିଜକୁ ସେଇ ହିସାବରେ ପ୍ରସ୍ତୁତ କରିବି। ଆଉ ଯେଉଁ ଲୋକ ନିଜକୁ ସେଇ ହିସାବରେ ପ୍ରସ୍ତୁତ କରୁଛି, ଡେଫିନେଟଲି he is taking. ଯଦି ଆପଣ ଏସବୁ ଜିନିଷ କହିପାରିବେନି, ମୁଁ ପୁଣି ଆପଣଙ୍କ ସାମ୍ନାରେ କେମିତି ବସିଛି? ଏଭ୍ରିଥିଙ୍ଗ you can achieve. ଥରେ ଯେମିତି ଆପଣ ଭାବି ନେଉଛନ୍ତି, ହଁ, everything can be achieved and everything is plentily available, ସବୁ ଜିନିଷ ପ୍ରାପ୍ତ କରିହେବ ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି, ତାହେଲେ ଆପଣ ଜୀବନରେ କେବେ ବି ଛୋଟ ଗୋଲ୍ ଭାବିବେ ନାହିଁ, ଜୀବନରେ କେବେ ଛୋଟ ବିଚାର କରିବେ ନାହିଁ। ହଁ, ବଡ଼ ଗୋଲ୍ ସେଟ୍ କରିବା। ଯେତେବେଳେ ଜୀବନରେ ବଡ଼ ଗୋଲ୍ ସେଟ୍ କରିବା, ସେଥିପାଇଁ ଆମକୁ ବଡ଼ ଧରଣର ପ୍ରିପାରେସନ୍ ଦରକାର, ବଡ଼ ପରିଶ୍ରମ ଦରକାର। ନିଶ୍ଚିତ ଭାବରେ କରିବା। କିନ୍ତୁ ଜୀବନରେ କେବେ ଛୋଟ ଗୋଲ୍ ତ ସେଟ୍ କରିବା ନାହିଁ, ଜୀବନରେ କେତେବେଳେ ଛୋଟ ଏମ୍ ତ ରଖିବା ନାହିଁ। ଆଶା କରୁଛି ଏସବୁ ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିଥିବେ। ଜୀବନରେ ଯେତେବେଳେ ବି ସେଟ୍ କରିବେ, ଜୀବନରେ ଯେତେବେଳେ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ଗୋଟେ ବଡ଼ ଧରଣର ଲକ୍ଷ୍ୟ ନିର୍ଦ୍ଧାରଣ କରିବେ। ତାକୁ ଦିନରାତି ପ୍ରାପ୍ତ କରିବା ପାଇଁ ଦିନରାତି ପ୍ରଚେଷ୍ଟା କରିବେ। ତାକୁ ପ୍ରାପ୍ତ କରିବା ପାଇଁ ଦିନରାତି ପ୍ରଚେଷ୍ଟା କରିବେ। କାରଣ ଯଦି ଆମେ ଗୋଟେ ବଡ଼ ଧରଣର ଗୋଲ୍ ସେଟ୍ କରିଛନ୍ତି, ଇନ୍ କେସ୍ ବାଇଚାନ୍ସ ଯଦି ବି ମିସ୍ କରିଯାଉଛନ୍ତି ନା, ତଥାପି ଯେତିକି ଆମେ ପ୍ରାପ୍ତ କରିବା, ଯେତିକି ଆମ ଲାଇଫ୍ରେ ସକ୍ସେସ୍ ଆସିବ, that is also enough. ସେ ମଧ୍ୟ ଆମ ଜୀବନକୁ ସଫଳ ବନେଇବାରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ ହେବ। ତେଣୁ always keep your aim high. ସେଥିପାଇଁ ଏ ସୁନ୍ଦର କୋଟ୍ସ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, that is, "Those who understand the law of nature never aim small." ତେଣୁ ଯେଉଁମାନେ ଲ ଅଫ୍ ନେଚର୍କୁ ଜାଣିଛନ୍ତି, ସେମାନେ ଜୀବନରେ କେବେ ବି ଛୋଟ ଗୋଲ୍ ସେଟ୍ କରନ୍ତି ନାହିଁ, ଛୋଟ ଏମ୍ ସେଟ୍ କରନ୍ତି ନାହିଁ। ମୁଁ ଯଦି ଛୋଟ ଏମ୍ ଆଗରୁ ସେଟ୍ କରିଥାନ୍ତି, ଆପଣଙ୍କ ସାମ୍ନାରେ ବସିନଥାନ୍ତି। ଆଉ ମୁଁ ଯଦି ପୁଣି ବଡ଼ ଗୋଲ୍ ସେଟ୍ କରୁଛି, ପୁଣି ବର୍ଷେ 2 ବର୍ଷ ପରେ ଆମେ ଏ ଓଡ଼ିଆବାସୀ, ଏ ଓଡ଼ିଆର ଯୁବକ ଯୁବତୀ, ଆମେ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଆଉ କିଛି ବର୍ଷ ପରେ ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଟଚ୍ କରିବା। I Hope ଏସବୁ ଜିନିଷ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ, ଜୀବନରେ ହାଇ ଗୋଲ୍ ସେଟ୍ କରିବେ, ଜୀବନରେ ଉଚ୍ଚ ଧରଣର ଆଶା ଆକାଂକ୍ଷା ରଖିବେ, ତା ପାଇଁ ପରିଶ୍ରମ କରିବେ, ନିଜ ଜୀବନକୁ ସଫଳ ବନେଇବେ, ନିଜକୁ ଗର୍ବିତ କରିବେ, ଦିନେ ଓଡ଼ିଶାକୁ ଗର୍ବିତ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.